हाय फ्रेंड्स, वेलकम टू माय चैनल आरएस गेमिंग। मो भिडियो का अर्थ होची मो पिला बड़ स्कूल सरस्वती शिशु विद्या मंदिर डमसरा। आम जीवन में गोटे पिला स्टार्ट पाठ पढ़ा कौटू गोटे फास्ट बापा माँ हूँ पिता माता मन ना सेकेंड हूँ गुरुमा गुरुजी हेल्ले बापा माँ चॉइस करती गोटे स्कूल को पिला मो पिला उन्नति हो मोर उन्नति हो भल पाठ को मोर डिग्री चलती बर्तमान ମୁଁ ମୋର ପ୍ରାରମ୍ଭ ବୋଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଷ୍ଟାର୍ଟ କଲି, ଯାହାକି ମୋର ସ୍ମୃତି। ସେଇ ସରସ୍ୱତୀ ମନ୍ଦିର ଗୋଟେ ଦିନ ଥିଲା, ଗୋଟେ କୁକୁଡ଼ା ଫାର୍ମ ବେଳେ ଦୁଶୁଥିଲା, ଛୋଟ କୁଡ଼ିଆରେ ଷ୍ଟାର୍ଟ ହେଇଥିଲା। ଆମେ ସେଠୁ ପାଠ ପଢ଼ି ପଢ଼ି ଏବେ କେତେ ଡେଭଲପ୍ କରିଛି ସେ ଶିଶୁ ମନ୍ଦିରଟି। ଆଜି ତାର ଆନୁଆଲ୍ ଫଙ୍କସନ୍ ଥିଲା, ଆଜି ବୋଲି 2 ଦିନ ପୂର୍ବରୁ ଥିଲା। ଆମେ ଭିଡ଼ିଓ ଅପଲୋଡ଼ କରିବାର ଲେଟ୍ ହେଇଗଲା, ତ ଆମେ କ୍ଷମା ମାଗୁଛୁ ସେଥିପାଇଁ ସବସ୍କ୍ରାଇବର୍ମାନଙ୍କୁ। ସେଠି ଏତେ ସୁନ୍ଦର ଥିଲା, ମୁଁ ଭାବିନଥିଲି ଏତେ ଭଲ ପ୍ରୋଗ୍ରାମଟି ହବ ବୋଲିକି। ଆମ ବେଳକୁ ଅନେକ ଗୋଟେ ଷ୍ଟେଜ୍ ବି ନାହିଁ, ଗୋଟେ ବନେଇଥିଲେ ଯେଉଁ ସିମେଣ୍ଟର ସ୍କୋୟାର ଟାଇପ୍ର, ତାପରେ ହାଲୋଜେନ୍ ଲାଇଟ୍ ଲଗେଇକି କରୁଥିଲେ। ଏବେ ଦେଖିଲା ବେଳକୁ କେତେ ଷ୍ଟେଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ଲାଇଟ୍ ଡେକୋରେସନ୍ର ବଢ଼ିଆ ଥିଲା। ଆପଣ ଭିଡ଼ିଓ ଲମ୍ବା ଅଛି ତ ଆପଣ ଦେଖିବାକୁ ନାରାଜି। ମୁଁ କହୁଛି ଆପଣ ଦେଖନ୍ତୁ, ଏଇଟା ମୋ ପ୍ରତିଭାଟି ଗୋଟେ ମୁଁ କାହିଁ କରୁଛି, ମୋ ପିଲାର ସ୍ମୃତି ସେଠି ଅଛି। ପିଲା ମୋ ଭାଇ ପଢ଼ୁଛି, ମୁଁ ପଢ଼ୁଛି, ମୋ ପୁତୁରାମାନେ ପଢ଼ୁଛନ୍ତି, ଭଲ ସ୍କୁଲ। ସେଠି ଗୁରୁମା ଗୁରୁଜୀ ଆସୁଥିଲେ, ସମସ୍ତେ ଯାଉଥିଲେ। ମାତ୍ର ଆମର ଯେ ପ୍ରଧାନ ଶିକ୍ଷକ କେତେ ଜଣ ଆସୁଥିଲେ, ସେ ସ୍କୁଲର ପରିସ୍ଥିତି ଦେଖି ଚାଲି ଯାଉଥିଲେ। ମାତ୍ର ଏବେ 10-12 ବର୍ଷ ହେଲା ଗୋଟେ ପ୍ରଧାନ ଶିକ୍ଷକ ହେଉଛି ଶ୍ରୀଯୁକ୍ତ ଆନନ୍ଦରାୟ। ମୁଁ ତାଙ୍କୁ ନମସ୍କାର କରୁଛି। ତାଙ୍କେ ସେ ସ୍କୁଲକୁ ଏତେ ଡେଭଲପ୍ କରୁଛନ୍ତି ଯେ ଆପଣ ଦେଖିପାରିବେ। ତ ଭିଡ଼ିଓ ଗୋଟେ ଭିଡ଼ିଓ ଅଛି ଦେଶଭକ୍ତି ଭିଡ଼ିଓ, ମୁଁ ସେଇଟା ଜାଣିକି ଲମ୍ବା ରଖିଛି, କିଛି କଟେଇନି। କ'ଣ ପାଇଁ ଆପଣ ସେ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣ ଫାଷ୍ଟରୁ ସ୍କିପ୍ କରିଦିଅନ୍ତୁ, ମନେ ନାହିଁ, ମାତ୍ର ଲାଷ୍ଟ ଆଡ଼େ ଦେଖନ୍ତୁ। ସେ ଭିଡ଼ିଓ ଲାଷ୍ଟ ଯେଉଁ ଏ ବତନ ଗୀତ ଅଛି, ଏଣ୍ଡ ଚାଲିବା ଗୀତ ଅଛି, ଲାଷ୍ଟକୁ ଯେଉଁ ସେ ଆର୍ମି ଯେଉଁ ବନ୍ଧୁକ ଆତଙ୍କବାଦୀ ମାରିବେ, ମରିଯିବେ, ସ୍ତ୍ରୀ କାନ୍ଦିବ, ତାର ଯେଉଁ ରିଆକ୍ସନ୍ଟା ଭାଇ କପି କରୁଛନ୍ତି ଆମ ଡମସରା ଗାର୍ଲସ ହାଇସ୍କୁଲ ଭଉଣୀମାନେ ଭାଇମାନେ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ବିନା ଡେରି। ଆପଣମାନେ ଦେଖିପାରୁଛନ୍ତି କି କୁନି କୁନି ଛାତ୍ରଛାତ୍ରୀମାନେ ସକାଳ ପହରରୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ପ୍ରଧାନାଚାର୍ଯ୍ୟ ତଥା କର୍ମକର୍ତ୍ତାଙ୍କ ଗହଣରେ କଳସୀ ଶୋଭାଯାତ୍ରାରେ ବାହାରି ଗ୍ରାମର 3ଟି ମୁଖ୍ୟ ମନ୍ଦିରରୁ ଆଜ୍ଞାମାଳ ଆଣିବା ନିମନ୍ତେ ନିଜର ଯାତ୍ରା ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଗ୍ରାମର ଇଷ୍ଟଦେବୀ ଠାକୁରାଣୀଙ୍କ ପୀଠରେ ପହଞ୍ଚି ଠାକୁରାଣୀ ମନ୍ଦିର କରିବା ନିମନ୍ତେ ପହଞ୍ଚିଛନ୍ତି। ଠାକୁରାଣୀ ମନ୍ଦିରରେ କାମ ସରି ବର୍ତ୍ତମାନ ହନୁମାନ ମନ୍ଦିର ଯାତ୍ରା କରୁଛନ୍ତି। ବର୍ତ୍ତମାନ ସମସ୍ତେ ଆଜ୍ଞାମାଳ ନେବା ନିମନ୍ତେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଟାଙ୍ଗୀ ମାଙ୍କ ପୀଠ ନିକଟରେ ପହଞ୍ଚି ସାରିଛନ୍ତି। ଏକ ଶୋଭାଯାତ୍ରାରେ ବାହାରି କଳସ ଶୋଭାଯାତ୍ରା ବର୍ତ୍ତମାନ ବାଜଣା ସହିତ ଶଙ୍ଖ ହୁଳହୁଳି ଧ୍ୱନି ସହିତ ଇଷ୍ଟଦେବୀ ମା ଟାଙ୍ଗୀ ମାଙ୍କ ନିକଟରେ ପହଞ୍ଚିଛନ୍ତି। ସମସ୍ତ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟର କର୍ମକର୍ତ୍ତାବୃନ୍ଦ ଅତି ସ୍ନେହରେ, ଅତି ଆଦରରେ, ଖୁସିରେ ଏବଂ ଆତ୍ମଭରା ହୋଇ ସମସ୍ତେ ପହଞ୍ଚିଛନ୍ତି ମା ଟାଙ୍ଗୀ ମାଙ୍କ ପୀଠ ନିକଟରେ। ଚାଲନ୍ତୁ ବର୍ତ୍ତମାନ ସମସ୍ତେ ଉପଭୋଗ କରିବା ଏହି ବାର୍ଷିକ ଉତ୍ସବର ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ। ସମସ୍ତ ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ କରିବା ନିମନ୍ତେ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସୁନ୍ଦର ଝୋଟି, ସମସ୍ତେ ଧୂପ ଦୀପ ଚାଉଳ ଚନ୍ଦନ ସହ ସ୍ୱାଗତ କରୁଛନ୍ତି ସମସ୍ତ ଅତିଥିଙ୍କୁ। ୱାଓ, କେତେ ସୁନ୍ଦର ମଞ୍ଚ ପ୍ରସ୍ତୁତ କରାଯାଇଛି ଆଜିର ଏହି ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ। ଆଉ କିଛି ସମୟ ପରେ ଆମେ ଦେଖିବା ଏହି କୁନି କୁନି ଛାତ୍ରଛାତ୍ରୀମାନେ ଏହି ମଞ୍ଚ ଉପରେ ସେମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବେ। ମାନ୍ୟଗଣ୍ୟ ବରେଣ୍ୟ ଜ୍ୟେଷ୍ଠ ବରିଷ୍ଠ ଅତିଥିମାନଙ୍କ ଗହଣରେ ଶିଶୁ ବିଦ୍ୟା ମନ୍ଦିର ଡମ୍ବସରା ଭିତରର ଦୃଶ୍ୟ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଇ କଳାନିକେତନରେ ସେମାନଙ୍କର ନୃତ୍ୟ କଳାକୁ ପରିବେଷଣ କରିବା ନିମନ୍ତେ ମଞ୍ଚ ଉପରେ। କେତେ ସୁନ୍ଦର ଭାବରେ ଗୁରୁଜୀ ଗୁରୁମା, ଏଇ ଜଗନ୍ନାଥ, ଜୟ ଜଗନ୍ନାଥ, କେତେ ସୁନ୍ଦର ଭାବରେ ଗୁରୁଜୀ ଗୁରୁମା ମାନେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ସେମାନଙ୍କର ବେଶ ପୋଷାକ ସମସ୍ତଙ୍କୁ ସଜାଡ଼ୁଛନ୍ତି। ପିତାମାତା, ଅଭିଭାବକ
ସମସ୍ତେ ଏହି କାମରେ ଲାଗି ପଡ଼ିଛନ୍ତି। ପ୍ରାରମ୍ଭିକ ସଙ୍ଗୀତ ଗାନ ପୂର୍ବକ ବର୍ତ୍ତମାନ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯାଇଛି। ଚାଲନ୍ତୁ ଆମେ ସମସ୍ତେ ମିଶି ତାକୁ ଉପଭୋଗ କରିବା। छबीला रंग रंगीला छेल छबीला रंग रंगीला छेल छबीला रंग रंगीला मेरे धारणट पर लाला हमें तो बड़ा गारो लगा। ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରାଇଜ୍ ଗୁଡ଼ାକୁ ସଜାଇକି ରଖାଯାଇଛି। ତତ୍ ସହିତ ନିମନ୍ତ୍ରିତ ଏବଂ ସମ୍ମାନିତ ଅତିଥିମାନେ ନିଜ ନିଜ ଆସନରେ ଅଳଙ୍କୃତ ହେଇଛନ୍ତି। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆପଣମାନେ ଦେଖିପାରୁଥିବେ ସମସ୍ତ ମାନ୍ୟଗଣ୍ୟ ବରେଣ୍ୟ ଅତିଥି ମହାଶୟମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରାଯାଇ ସେମାନଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଆଜି ଆମକୁ ମାର୍ଗଦର୍ଶନ ବର୍ତ୍ତମାନ ସମସ୍ତଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଗୁରୁମାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ଏବଂ ସମସ୍ତ ଅତିଥି ଅଭ୍ୟାଗତମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମଞ୍ଚ ନିକଟରେ। ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମର ଶୁଭାରମ୍ଭରେ ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା ମହାଶୟଙ୍କ କଣ୍ଠରେ ଏକ ସୁନ୍ଦର ମହାଭାରତର ଭଜନଟି नाचिबा खेलदा केते
କାର୍ଯ୍ୟକ୍ରମ ମଧ୍ୟରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଉଛି। ଶ୍ରୀମାନ ସେମିତି ପ୍ରଥମ ସ୍ଥାନ ଅଧିକାର ଅତି ସୁନ୍ଦର ଭାବରେ ଦୁଇ କୁନି ଛାତ୍ରଙ୍କ ଦ୍ୱାରା ଏହି ମଞ୍ଚ ଉପରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଛନ୍ତି ଭାଗବତ ପାଠ। ଛୋଟ ଛୁଆମାନେ ନଟିଆର ଯେଉଁ ଟ୍ରେଣ୍ଡିଂ ସଙ୍ଗଟି ଅଛି मोबाइल गेम खेला खाली बेल नहीं अरे नहीं ना कोई बड़ा मनुष्य हो नहीं ना कुछ मोबाइल छेड़बनी तो ठीक नहीं है ଶିଶୁ ବିଦ୍ୟା ମନ୍ଦିର ଡମସରାର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅତି ସୁନ୍ଦର ଭାବରେ ଇଂରାଜୀରେ ଗୀତ ଗାଉଛି। ସମସ୍ତେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରାତ୍ରି ଭୋଜନ ଗ୍ରହଣ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀ ପିତାମାତା ଅଭିଭାବକ ଅତିଥି ସମସ୍ତଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ଦେଶ ମାତୃକାର ସେବା ପାଇଁ ନିଜ ଜୀବନକୁ ବଳି ଦେଉଥିବା ସୀମାରେ ଜଗି ରହୁଥିବା ସେହି ଯବାନମାନଙ୍କୁ ଉତ୍ସର୍ଗୀକୃତ କରି ସେମାନଙ୍କ ଉଦ୍ଦେଶ୍ୟରେ ଏହି ନୃତ୍ୟ ପ୍ରଦର୍ଶନ କରାଯାଉଛି। ଏହାକୁ ବିଲକୁଲ ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବା। पाकिस्तान खत्म हो जाएगा फिर जब बम चलाने क्या बात तुम्हारा आएगा काफिर अपनी जुबान को लगाम दे। अरे काफिर कहने वाले तेरे साथ साथ पूरी दुनिया को मालूम है कि तेरा मुल्क मेरे मुल्क से पैदा हुआ है और सच तुम्हें मालूम नहीं कि तू अपने बाप से बात कर रहा है। मेजर जुबान संभाल के बात कर वरना गोली मारूंगा। हमारा यहाँ 500,000 के नोट ना चला तब तो हर गोली का खाट चली। तेवर तो देखो काफिरों का तेवर तो हम वक्त आने पर दिखाएंगे। मुल्क तुम लोगों का होगा और उस पर हुकूमत हम लोगों की
ଜଣା ପଡ଼ୁଛେ କାଲି ଯେଉଁ ମିଶନ ହେଇଥିଲା ଆପଣଙ୍କ ସ୍ୱାମୀ ଦେଶ ପାଇଁ ଶହୀଦ ହେଇଯାଇଛନ୍ତି। मम्मी को चुपी चुपी कॉल करी कहते झील को किसी कहबानी मु ठीक टाइम में पहुंची ताको सरप्राइज देबी हे मां ता पेटर तो कथा ही रहनी मते सब को कह देला पापा कौन मते सरप्राइज देबे एबे मो ताको सरप्राइज देबी जो तेरे लिए सा दर्द से महफूज रही तेरी आन सदा चाहे जान में से निकल के खून कहे तेरी मिट्टी में मैं खिल जाऊं इतनी सी है दिल की आरज़ू तेरी नदियों में बह जाऊं तेरे खेतों इतनी सी है दिल की आरज़ू समस्त सलाम कर मो बापा ताको काम छोटी अधार छाड़ चले से काम मो पूरा करिबी मो बापा ए देश पे आमे माटी पे जीवन दे दे मो जे मो देश पर को आखी उठेबो ता आखी दुटा मु ताई ଆଜିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମର ଶେଷ ନୃତ୍ୟ ଆପଣମାନେ ଦେଖିପାରୁଛନ୍ତି। बड़ा बड़ा चाहे अमोला पिटिया